ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ ଆସିଲା ବାତ୍ୟା ଜୱାତ ପ୍ରଭାବରେ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ ରାଜ୍ୟରେ ବାରଟି ଜିଲ୍ଲାରେ ଶହେ ଏକତିରିଶଟି ବ୍ଲକ୍ ପ୍ରଭାବିତ ଆଜି ନୟାଗଡ଼ରେ ଶୁଭାରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ ହେଲ୍ଥ କାର୍ଡ଼ ଆଜି ରାଜ୍ୟରୁ ସୁସ୍ଥ ହେଲେ ଆଉ ଶହେ ଏକସ୍ତରୀ କରୋନା ଆକ୍ରାନ୍ତ ଜଣଙ୍କ ଜୀବନ ନେଲା କରୋନା ମୃତ୍ୟୁ ସଂଖ୍ୟା ଆଠ ହଜାର ଚାରିଶହ ସଇଁତିରିଶକୁ ବୃଦ୍ଧି ରାଜ୍ୟରେ ନୂଆ ରୋଗ ସ୍କ୍ରବ୍ ଟାଇପ୍ସକୁ ନେଇ ଚିନ୍ତା ତେର ଜିଲ୍ଲାରେ ଚିହ୍ନଟ ହେଲାଣି ଚାରିଶହରୁ ଅଧିକ ଆକ୍ରାନ୍ତ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ତିନି ଦିନ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା ସୁପରସୁନିକ୍ କ୍ଷେପଣାସ୍ତ୍ର ସହାୟକ ଟପୋର୍ସ ସିଷ୍ଟମ୍ରେ ସଫଳ ପରୀକ୍ଷଣ ସୋମବାର ହୁଇଲର୍ସ ଦ୍ୱୀପରୁ କରାଯାଇଥିବା ସୂଚନା ମିଳିଛି ଆତଙ୍କବାଦୀ ଆକ୍ରମଣ ପରେ ପୁଣି ବଡ଼ ଦୁର୍ଘଟଣା ବ୍ରେକ୍ ଫେଲ୍ ହୋଇ ଶହେ ଫୁଟ ତଳକୁ ଖସିଲା ସେନା ଟ୍ରକ୍ କାଶୀରେ ଆଜି ମୋଦିଙ୍କ ପାଠଶାଳା ବିଜେପି ଶାସିତ ବାର ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ବିଳମ୍ବିତ ରାତ୍ରିରେ ବାରାଣସୀ ରେଲୱେ ଷ୍ଟେସନ୍ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେଗାସସ୍କୁ ବନ୍ଦ କରିବ ସ୍ପାଇୱାର୍ ଫର୍ମ ଏନ୍ଏସ୍ୟୁ ଗୁପ୍ତଚର କାଣ୍ଡ ନେଇ ଚର୍ଚ୍ଚାକୁ ଆସିଥିଲା କମ୍ପାନୀ ଜାନୁଆରୀ ଏକରୁ ବଦଳିବ ଇପିଏଫ୍ର ବିଭିନ୍ନ ଫର୍ମ ଦେଶର ପ୍ରଥମଥର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ପାଇଁ ଆବେଦନ କଲେ ଏକ ଲକ୍ଷ ସତସ୍ତରି ହଜାର ମହିଳା ब्रिटेनवासीको डराउँछ ओमिक्र दिनक चौवन हजार करोना पजिट चिह्नट शीघ्र व्यापु करोना भाइरस रूप भ्यारिएन्ट ओमिक्र मात्र गुरुतर कहाँ वर्ल्ड हेल्थ अर्गानजेसन ओमिक्रन र विपदले डेल्टार नुवा भ्यारिएन्ट देला पदाघात चीन र प्रथम ओमिक्र व्यक्ति चिन्हट सर्वसाधारण समारोह उपर जागिला कटकणा ବଡ଼ ଧରଣର ଭୂକମ୍ପ ଝଟକା ଜାରି ହେଲା ଭୟଙ୍କର ସୁନାମୀ ପାଇଁ ଆଲର୍ଟ ଇଣ୍ଡୋନେସିଆ ଏସିଆର ଚତୁର୍ଥ ଶକ୍ତିଶାଳୀ ଦେଶ ତାଲିକାରେ ଭାରତ ଲୋଇସ୍ ରିପୋର୍ଟ ସିଗାରେଟ୍ ଧୂଆଁଠାରୁ ମଧ୍ୟ ଅଧିକ କ୍ଷତିକାରକ ଧୂପକାଠି ପ୍ରାଇମେରୀ ରିସର୍ଚ୍ଚ ଦୁଇହଜାର ପଚିଶରେ ବଜାରକୁ ଆସିବ ଅତ୍ୟାଧୁନିକ ଆପୁଲ୍ର ଇଲେକ୍ଟ୍ରିକ୍ କାର୍ ବଲିଉଡ୍ରେ ବଢ଼ିଲା କରୋନା ଭୟ ପାଟିରୁ ଫେରିବା ପରେ ଅଭିନେତ୍ରୀ କରୀନା କାପୁର କରୋନା ପଜିଟିଭ୍ ଚିହ୍ନଟ કોહલી ખેળવીની સાઉથ આફ્રિકા વિપક્ષ દેનિકિયા સિરીઝ